আবে হরি আবে কেତେ ସାଙ୍ଗ ଦିନ ପରେ ଦେଖାଲୁ ଆଉ କଣ ଖବର କହ କଣ ଆଉ ଖବର ଭଲ ଖରାପ ଲାଗି ରହିଛି ଆଉ। ଚାଲ ଆମେ ବସିକି କଥା ହବା। ଚାଲ। ଆବେ ସାଙ୍ଗ ହୁଁ, ପାଠ ପଢା ତ ସବୁ ସରିଲା ଏବେ ଆଉ କଣ କରିବା? କଣ କରିବା ମୁଁ ବି କିଛି ବୁଝିପାରୁନି ମୋ ମୁଣ୍ଡରେ କିଛି ପଶୁନି। ଆଜିକାଲି ଯାହା ବି କରିବାକୁ ହେଲେ ପଇସା ଦରକାର। ଆମ ପାଖରେ ସେତିକି ପଇସା କାହିଁ ଆମେ କଣ କରିବା? ଆବେ ସାଙ୍ଗ ହାଁ ଚାଲୁନ ଆମେ ଗୋଟେ କାମ କରିବା। କଣ କରିବା? ଏବେ ତ ରାଜନୀତି ଟାଇମ ଆମେ ଚାଲୁନ ରାଜନେତା ମାନଙ୍କ ସହିତ ମିଶି ରାଜନୀତିରେ କାମ କରିବା। ନାଇଁ ରେ ଭାଇ ମୁଁ ପଛେ ଖଟିକି ଖାଇବି ହେଲେ ରାଜନୀତିରେ ମୋର ପଶିବାର ନାହିଁ। ଆବେ ପାଗଳ ତତେ କେମିତି ବୁଝେଇବି ଏବେ ଏଇଟା ଇଲେକ୍ସନ ଟାଇମ ଆମେ ଯେତେ ଚାହିଁବା ନେତାମାନଙ୍କ ଠାରୁ ରାପିକି ଖାଇବା ଏମିତିଆ ମଉକା ଆମେ ଯଦି ହାତ ଧରା କରିଦେବା ଆଉ ଆମେ କେବେ ପାଇବାନି ପୁଣି ଯାଇ 5 ବର୍ଷ। ନାଇଁ ରେ ଭାଇ ମୋର ସେ ଇଲେକ୍ସନରେ ପଶିବାର ନାହିଁ। ମୁଁ ବା କାଲି ଖବରକାଗଜରେ ପଢିଛି ରାଲି ସମୟରେ ବିରୋଧୀ ଦଳ ଲୋକମାନେ ଅନ୍ୟ ଲୋକଟିକୁ ମାରିଦେଇଛନ୍ତି। କଣ ହେଲା ସେ ଇଲେକ୍ସନରେ ପଶି? ଏବେ ଅଳ୍ପ ସମୟରେ ବହୁତ କମେଇବାକୁ ହେଲେ କିଛି ନା କିଛି ରିସ୍କ ନେବାକୁ ପଡିବ ଆଉ ଯଦି ଆମେ ରିସ୍କ ନ ନେବା ଆମର କିଏ ହାତରେ ଆଣିକି ଦେଇଯିବ? ନାଇଁ ରେ ଭାଇ ମୁଁ ବିଲରେ ଚାଷ କରି ଖାଇ ପଛେ ହେଲେ ରାଜନୀତିରେ ମୋ ରାତିକୁ ହାତି ଦରକାର ନାହିଁ। ହଉ ଠିକ ଅଛି ଇଲେକ୍ସନ ଆଉ ମାସେ ରହିଲା ଏଇ ମାସେ ଭିତରେ ତୁ ତୋ ବିଲରେ ଖଟି କେତେ ଟଙ୍କା କମଉଛୁ ଆଉ ମୁଁ ଇଲେକ୍ସନରେ ବସି କେତେ ଟଙ୍କା କମଉଛି ଠିକ ଏଇ ସମୟରେ ଆଉ ଏଇ ଜାଗାରେ ତୋର ମୋର ଦେଖା ହବ ଆଉ ତୁ ସେଦିନ ମତେ ହିସାବ ଦବୁ ତୁ ବିଲରେ ଖଟି କେତେ ଟଙ୍କା କମେଇଛୁ ଆଉ ମୁଁ ତତେ ହିସାବ ଦେବି ମୁଁ ରାଜନୀତିରେ ଯାଇ କେତେ ଟଙ୍କା କମେଇଛି ହେଲା। ଆରେ ରାକା ରହ ରହ ମୋ ଶେଷ କଥାଟା ଶୁଣିଯା। ଆରେ ରାକା ଯିବା ପୂର୍ବରୁ ମୋର ଗୋଟେ ଶେଷ କଥା ଶୁଣି ଦେଇଯା। ପଇସା ପାଇଁ କୌଣସି ରାଜନେତା ମାନଙ୍କ ପାଖରେ ବିକ୍ରି ହବନି କାହିଁକି ନା ସମସ୍ତଙ୍କ ଉପରେ ଭରସା କରିହବ ହେଲେ ରାଜନେତା ମାନଙ୍କ ଉପରେ କେବେ ଭରସା କରିହବନି। ଆରେ ତୁ କଣ ଜାଣିନୁ ରାଜନେତା ମାନେ ପଇସା ପାଇଁ ଆଜି ଏ ଦଳ କାଲିକୁ ସେ ଦଳକୁ ପଳଉଛନ୍ତି। ହେ ଥାଉ ଥାଉ ତ ସେ ଭାଷଣ ବନ୍ଦ କର ଯା ଯା ବିଲରେ ଖଟିବୁ ଯା ଚାଲ। अरे जिंदाबाद रंजित भाई जिंदाबाद। अरे वोट दबो कहूची। अरे वोट दबो कहूची। अरे जिंदाबाद रंजित भाई जिंदाबाद। अरे जितब रे जितब। अरे जितब रे जितब। जिंदाबाद रंजित भाई जिंदाबाद। ଭାଇ ଏ ବାବୁ ଜଣକ କିଏ ଇଏ କୋଉ ଦଳର? अरे भाई ये रंजित भाई आंक चिन्ह शगड़ चिन्ह आ गोटे कथा जानच पूरा मालदार पार्टी। ସତରେ ନା କଣ? हाँ अरे हाँ पूरा भाई पूरा कोटिपति। अरे जी भी दल को आई सी भी पाई। ହାଁ ସତରେ ନା କଣ? ଭାଇ ଟିକେ ରଞ୍ଜିତ ଭାଇଙ୍କ ସହିତ କଥାବାର୍ତ୍ତା କରୁନ ମୁଁ ଟିକେ ତମ ଦଳରେ ମିଶନ୍ତି। हाँ ठीक अच्छे आज रात बाबू घर को आस। हरि भाई तू कौन करू तू कौन जानिनु एमएलए पार्टी तुलसी बाबू सेठी चिकेन भोजी दउछंती। ନାଇଁ ରେ ଭାଇ ଆମେ ତ ହେଲୁ ମୂଲ୍ୟ ଲୋକ ଖଟିଲେ ଖାଇବୁ ସେ ଚିକେନ ଫିଷ୍ଟ ଆମକୁ କଣ ମିଳିବ? ଆଜି ଚିକେନ ଫିଷ୍ଟ ଦେବେ ଆଉ କାଲି ଭୋଟ ସରିଗଲା ପରେ ତୁ କିଏ ନା ମୁଁ କିଏ? ଆରେ ତୁ ଗୋଟେ କଥା ଭାବିଲୁ ଆମେ ତ ପ୍ରତିବର୍ଷ ଭୋଟ ଦଉଛେ ହେଲେ ଆମକୁ ସରକାରୀ ସୁବିଧା ସୁଯୋଗ ମିଳୁଛି ନା ଯାହା ସବୁ ମିଳୁଛି ସବୁ କୁଚି ନେତା ମାନେ ମାରି ଖାଉଛନ୍ତି ଆମର ଭୋଟ ଦେଇକି ଲାଭ କଣ? अरे हाँ रे हरि भाई तू सब ठीक कथा कहू ए कथा तो कहीं मो मुंडू को आसिलानी। କେମିତି ବି ଆସିବ? ଏ ରାଜନୀତି ହଉଛି ଗୋଟେ ଖେଳ ଯୋଉ ଖେଳକୁ କେବଳ ଚତୁର ଲୋକମାନେ ଖେଳନ୍ତି ଆଉ ଜାଣିଛୁ ଏ ଖେଳରେ ଲୋକମାନେ ବଳି ପଡନ୍ତି ଆମରି ଭଳି ଜନସାଧାରଣ ଆଉ ଆମରି ଭଳିଆ ମୂର୍ଖ ଲୋକ। ଆରେ ଆମରି ଭଳିଆ ମୂର୍ଖ ଲୋକ ଏ ରାଜନୈତିକ ଖେଳକୁ କେବେ ବୁଝିପାରନ୍ତିନି। ପ୍ରତି ଚକ୍କରେ ବସି ଆଜି ଏ ଦଳ ଜିତିବ କାଲି ସେ ଦଳ ଜିତିବ ସେ ନେତା ଆଇଲା ଆମ ପାଇଁ ଏଇଟା କରିଦେବ ଏ ନେତା ଆଇଲା ଆମ ପାଇଁ ସେଇଟା କରିଦେବ ଏଇ କଥାକୁ ନେଇ ଆମେ ନିଜ ନିଜ ଭିତରେ ବାଡେଇ ପିଟା ହଉ। ଆରେ ଜଟିଆ ଖାଇବା ଲୋକ ଠିକ ଖାଉଛନ୍ତି ପାଇବା ଲୋକ ଠିକ ପାଉଛନ୍ତି ଆଉ ଇଲେକ୍ସନ ଆସିଲେ ମଦ ମାଂସ ଦେଇ ଆମଠୁ ଭୋଟ ନେଇଯାଉଛନ୍ତି ଆଉ ଆମରି ଭଳିଆ ଭୋକ ଲୋକ ଏ କଥାକୁ ବୁଝିପାରୁନାହାନ୍ତି। ଫିଷ୍ଟ ଖାଉଛି ଫିଷ୍ଟ ଖା ପଇସା ନେବାର ଅଛି ପଇସା ନେଇ ହେଲେ ଗୋଟେ କଥା ମନେ ରଖ ଭୋଟ ସମୟରେ ଉପଯୁକ୍ତ ପାର୍ଟି ହେଇକି ଭୋଟ ଦେବି। अरे हाँ रे हरि भाई मुझे से मधुमांस चक्कर न रही उपयुक्त पार्टी बाछी ही भोट देवी। ଆଜି ବିଲ ଟିକେ ବହୁତ ଖଟଣ ହେଇଯାଇଛି ମୁଁ ଯାଉ ଟିକେ ଶୋଇବି। अरे हरि भाई अब वर्षा तो पकेले तू जा शोबू मुझे जाऊँ जा जा। हेलो भाई आप कौटी अच्छा बर्तमान मु ब्लॉक रे गोटे मीटिंग अच्छी मीटिंग अटेंड करने जाऊँ। आम दल गोटे पिला मिसा चाहूँ। ठीक अच्छे
अच्छा ठीक अच्छे तुम गोटे कम कर आउ घंटाए घंटे छाड़ी से पिला को लेकिन आमर जो नुआ अपार्टमेंट तैयारी होची सेठी की नहीं आस आज्ञा मुझे कथा हेबी आज्ञा ठीक अच्छे ठीक अच्छे चल मोर फ्रेंड चल भाई कुआडे गल तुम रंजित भाई सकाळु आसिक संध्या हेलानी अरे रंजित आसुवे ना केते गुड़े कम ना तो कथा हूँ अनई बचन ए बाबू आसिले भाई आसतु कौन लाडू कौन पे मत डकेल बाबू मु आज जो पिला कथा कहली हूँ से पिला अच्छा तो बाबू तुम नाटा कौन राका कौन रखा आम दल में मिसाइक चाहूच हाँ भाई मु तुम दल मिसी दल किसी काम करिया चाहूँ अच्छा दल में मिसाइक चाहूच आम दल कौन कर कौन करि माने आपण जहाँ कहे आपण दल करिया मु प्रस्तुत अछि अरे शाबाश आम दल तोरी भला पिला ही दरकार अच्छा गोटे काम कर मोर गोटे जगार पैसा टे फसिक रही आसिया टे समय लगे हेले आज भातपड़ा पंचायत रे पिला मानक चिकेन फिस्ट आ गाँ गाँ बुलिकी पैसा बांटिया पड़ो बुझिलु आज जहाँ खर्च हम तू टे तो हाथ टे करदे अरे तो भावुचु कौन अरे गोटे राति को लक्ष्य खर्च करू इलेक्शन पर 5 लाख पाइबू ये भावियार कौन अच्छी तुले पारू तो भाई सतरे को मते 5 गुणा मिलिबो अरे हाँ परा सत्य आ तू कौन भाव मत थट्टा करुची हाँ ठीक अच्छे मुझे बंदोबस्त करुची हाडू आज्ञा आउ तो भावियार कौन अच्छी आकु नहीं कि आज काली भीतर जल्दी कामटा सारी दियो सदबाज जल्दी लागी पड़ ओके कहीं ये ठीक है पैसा वजह बंदोबस्त कर भाई आज तो मुझे कर पारिबिनी काली मु श्योर पैसा बंदोबस्त कर देबी और ठीक अच्छे आ कौन राजा मौसा ये बहिस तो ए रंजित चिन्ह जान तो अगड़ चिन्ह हे पैसाटा काट गोटा दे देबा सब चिन्ह हाँ ठीक है एडुआ राति कौन कौचु आमु उठकेच करी सार आपण एटी कौन करछन सेपट गले नुह मद पैसा उठा होछ कोन आमे एटी थाउ थाउ मद मांस उठा चलछि सार चलंतु आपण सार हे मद बंटा चलछि सेठी सार चलन सार धर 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 धर
আবে নଦ ବାଣ୍ଟୁଛୁ ଯଦି ରାଜନୀତି କରୁଛୁ ବାଟି ଏବେରେ ସାର୍ ସେ 2 ଜଣ ସାର୍ ଖସିଗଲେ ସାର୍ ମୁଁ ଧରିପାରିଲିନି ସାର୍। ଆରେ ଦାସ ବାବୁ ସେ ଦିଟା ପିଲା ପଳେଇଲେ କଣ ହେଲା ଏ ପିଲା ଧରା ପଡିଛି ଆକୁ ଥାନାକୁ ନେଇ ଚାଲ ଚାଲ ସାର୍। ଶଳା, ଚାଲ। ଯାହା ହଉ ପ୍ରଭୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲାଗି ମୁଁ ଏଥର এই ଇଲେକ୍ସନ ଜିତିଗଲି ଆଉ ଏ ଏରିଆର MLA ହେଇଗଲି। ଜୟ ପ୍ରଭୁ। କଂଗ୍ରାଚୁଲେସନ ଭାଇ, ଆପଣ ଏ ଏରିଆର MLA ହେଇଗଲେ। ଧନ୍ୟବାଦ ଧନ୍ୟବାଦ। ଭାଇ ଆଉ ମୋ ଜିନିଷଟା କେବେ ମିଳିବ? କୋଉ ଜିନିଷ ବି? ଆପଣ ମୋତେ ପଚାରୁଛନ୍ତି କୋଉ ଜିନିଷ? ଆପଣଙ୍କ ଦଳ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି। ଆପଣମାନେ ନିଜେ ମୋତେ କହିଥିଲେ ମୁଁ ଆପଣଙ୍କ ପାଇଁ ଟଙ୍କାଟା ଖର୍ଚ୍ଚ କଲି, ଆପଣ ମୋତେ 5 ଗୁଣା ଦେବେ ବୋଲି। ଏବେ କଣ ସବୁ ଭୁଲିଗଲେ? କଣ ହେଲା? ଏବେ ତୁ ଯୋଉ ଦଳ କଥା କହୁନୁ ସେ ଦଳ ମୁଁ କେବେଠୁ ଛାଡ଼ି ସାରିଛି। ଆଉ ତୋ ଭଳିଆ କେତେ ଲୋକ ମୋ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, ମୁଁ ସମସ୍ତଙ୍କୁ ନେଇକି ଓଜାଡ଼ି ପକେଇବି? ସେ ଦଳ ତା ବାଟରେ, ଏବେ ତୁ ବି ତୋ ବାଟରେ ରହ। ଏବେ କଣ କହିଲୁ? ମୁଁ ମୋ ବାଟରେ? ଭାଇଆ ମୁଁ ଏବେ ଏଠିକାର MLA, ଭାବିଚିନ୍ତି ହାତ ଦଉଥିବି, ପୁରା କ୍ୟାରିୟର ଖାଇଯିବି ତୋର। ଚାଲ ଶଳା ଛୋଟ ଲୋକ, ଆବେ ଚାଲ। ଭୋଟ ସରିଲା ପରେ ଶଳା ତମେ ତମ ବାଟରେ ଆମେ ଆମ ବାଟରେ, ଏବେ ଆମେ ରାଜ କରିବୁ। ଚାଲ ଚାଲ। ବାବୁରେ ଆଉ ଗୋଟେ କଥା ମନେ ରଖିଥା, ଏ 5 ବର୍ଷ ଏବେ ଆମ ହାତ ମୁଠିରେ, ଏବେ ତମେ ଆମ ଇଶାରାରେ ନାଚିବ। ଯା ଯା। ନା ମୋର ପ୍ରଥମ ଫସଲ ବାର୍ତ୍ତା କିଛି ପଇସା ମୁଁ ଭଗବାନଙ୍କୁ ଦାନ କରିବା ପାଇଁ ଚାହୁଁଛି। ଏଇ ପଇସାରେ ଭଗବାନଙ୍କ ଆଶୀର୍ବାଦରୁ ବିଜନେସ୍ ଆଗକୁ ଇମ୍ପ୍ରୁଭ୍, ପରିବାପତ୍ର ଫସଲ ଭଲ ହଉ, ତମର ତୃପ୍ତି ନ ହଉ, ସବୁଥିରେ ମଙ୍ଗଳ କରନ୍ତୁ ଭଗବାନ, ସବୁ ଠିକ୍ ହେଇଯିବ। ରାକା, ହେ ରାକା, ରାକା କିରେ? ଆବେ ହରି, ଆବେ ଏତେ ଦିନ ହେଲା କୋଉଠି ଥିଲୁ? ଏମିତି କଣ ମନ୍ଦିର କରି ବସିଛୁ? ଆବେ ତୁ କିଛି କହୁନୁ କଣ ପାଇଁ? କଣ ଆଉ କହିବି ରେ ହରି, ସେଦିନ ଯଦି ମୁଁ ତୋ କଥା ମାନିଥାନ୍ତି ଆଜି ମୋର ଏମିତି ପରିସ୍ଥିତି ହେଇନଥାନ୍ତା ରେ। ଆରେ କଣ ହେଇଛି ତ କହ। ଆରେ ମୁଁ ରାତାରାତି ବଡ଼ ଲୋକ ଚକ୍କରରେ ଆମର ସେ ଯେଉଁ MLA ପ୍ରାର୍ଥୀ ରଞ୍ଜିତ ଚୌଧୁରୀ ତା ସାଙ୍ଗରେ ହାତ ମିଶେଇଲି, ଯାଇ ତା ଦଳରେ ମିଶିଲି। ଆଉ ସେ ମୋତେ କହିଲା ଦଳ ପାଇଁ ଆଜି ଯଦି ତୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରୁ ତାହେଲେ ତୁ 1 କୋଟି ଟଙ୍କା ପାଇବୁ। ସେଇ ଲୋଭରେ ମୁଁ ସବୁ ପଇସା ମୋର ଖର୍ଚ୍ଚ କରିଦେଲି। ଆଉ ସେ କଣ କଲା ଜାଣିଛୁ? ଯେତେବେଳେ ମୁଁ ତା ପାଖକୁ ଗଲି ତା ଲୋକମାନେ ମୋତେ ଗଳା ଧକ୍କା ଦେଇ ବାହା କରିଦେଲେ। ଆଉ ରଞ୍ଜିତ ଚୌଧୁରୀ କହୁଛି ଇଏ କିଏ, ମୁଁ ତାକୁ ଜାଣିନି। ମୁଁ ଏବେ କଣ କରିବି? ଆବେ ତତେ ମୁଁ ଆଉ କଣ କହିବି? ଯୋଉ ଏତେ ପଇସା ଖର୍ଚ୍ଚ କଲୁ ସେ ପଇସା ସବୁ ଆଣିଲୁ କୋଉଠୁ? ଆରେ ପଇସା ଲୋଭରେ ଆମ ଜମି ବାଡ଼ି ପଟାକୁ ନେଇ ବ୍ୟାଙ୍କରେ ବନ୍ଧା ପକେଇଦେଲି। ଆଉ ସେଇ ବନ୍ଧା ପଇସାରେ ମୁଁ ସବୁ ତା ପାଇଁ ଖର୍ଚ୍ଚ କଲି। ଥରେ ସେଦିନର କଥାକୁ ମନେ ପକା। ମୁଁ ତତେ କହିଥିଲି ନା ଏ ରାଜନେତାମାନଙ୍କ ଉପରେ କେବେ ଭରସା କରିବୁନି। ଥରେ ମନେ ପକା ସେଦିନ କଥାକୁ। ମୋତେ କଣ କହିଥିଲି? ତୁ ସେ ରାଜନୀତିରେ ପଶି କେତେ ପଇସା କମେଇବୁ ଆଉ ମୁଁ ଖଟି କେତେ ପଇସା କମେଇବି, ଆଉ ତାର ହିସାବ ଆଜି ତୋ ସାମ୍ନାରେ ଅଛି। କଣ ଆଉ କରିବି? ପଇସା ରୋଗ ମୋତେ ଅନ୍ଧ କରିଦେଇଥିଲା ରେ। ଗୋଟେ କଥା କହୁଛି ମନେ ରଖିଥିବୁ, ଖଟିକି ପଛେ ଶାଗ ବାଳ ଖାଇବୁ, ହେଲେ ଏ ରାଜନେତାମାନଙ୍କ କଥାରେ ପଡ଼ି କେବେ ଖାସି ମାଂସକୁ ଆଶା କରିବୁନି। ହଉ ଛାଡ଼ ସେ କଥା, ଯାହା ହେଇଛି ସେ ସବୁ ଭୁଲିଯା। ଆରେ ସେ କଥା ସିନା ମୁଁ ଭୁଲିଯିବି, ମୁଁ ଯେଉଁ ଜମି ବାଡ଼ି ପଟା ବନ୍ଧା ପଡ଼ିଛି ତାକୁ କେମିତି ମୁକୁଳେଇବି? କେମିତି ମୁକୁଳିବେ ମାନେ? ମୁଁ ଯେମିତି ଖଟିକି ଖାଉଛି ତୁ ବି ସେମିତି ଖଟିକି ଖାଇବୁ, ଆଉ ସେଇ ଝାଳ ବା ଧନରେ ତୋ ଜମି ତୁ ମୁକୁଳେଇବୁ। ହଉ ଚାଲ ଘରକୁ ଯିବା। ଆଉ ଗୋଟେ କଥା ମନେ ରଖିଥା, ଆଉ ଏ ରାଜନୀତିରେ କେବେ ବି ପଶିବୁନି। ଆ
ଆରେ ଆଉ ଗୋଟେ କଥା ଜାଣିଛୁ ସେଇ ଯୋଉ ରଞ୍ଜିତ ଚୌଧୁରୀର ଡାହାଣ ହାତ ହାଡୁ ତାକୁ ସେ ଯୋଉ ପଇସା ବଣ୍ଟା ଆଉ ମଦ ବଣ୍ଟା କେସରେ ପୋଲିସ ତାକୁ ଭିତରେ କରିଦେଇଛି। ଆଉ ସେ ତା ଜୀବନରେ କେବେ ବି ପଦାକୁ ବାହାରି ପାରିବନି। ତା ଜୀବନଟା ପୁରା ବେକାର ହେଇଗଲା ରେ। ସତେ ନା କ'ଣ ଲାଭ ହେଲା ରାଜନୀତିରେ ପଶିକି? ଆଉ ମୁଁ ତତେ ଆରମ୍ଭରୁ କହିଛି ଏ ରାଜନେତା ମାନେ ହଉଛନ୍ତି ରଙ୍ଗ ବଦଳୁଥିବା ଗୋଟେ ପ୍ରକାର ଏଣ୍ଡୁଅ।